ମୋ ନାମ ହେଉଛି ଗୀତିକା ଗୌଡ଼। ସରକାରୀ ଉଚ୍ଚ ବିଦ୍ୟାଳୟ ଗୌଡ଼ ତାଳସିଂ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ମୋ ନାଁ ହେଉଛି ରଚନା ଗୌଡ଼। ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ମୋ ନାଁ ହେଉଛି ଦୀପିକା ଶବର। ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ମୋ ନାଁ ହେଉଛି ସ୍ମରଣିକା ନାୟକ। ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ମୋ ନାଁ ହେଉଛି ସଜନ୍ୟା ଶବର। ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ମୋ ନାଁ ହେଉଛି ମୀନା ମିଶ୍ର। ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ମୋ ନାମ ହେଉଛି ନୀଲପୁ ପୂଜା। ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ଆମେ ସମସ୍ତେ କୁନି ଶିଶୁ ଗାଈ ରାଶି ଗୀତ ଗାଇବାକୁ ଚାହୁଁଛୁ। କୁନି କୁନି ଆମେ ଶିଶୁ ଚଗଲା ଆମ ମନ, ଆମେ ଅଟୁ ଭବିଷ୍ୟତ ଆମ